ଆପଣ କହୁଛନ୍ତି ଲୋକପ୍ରିୟ ସରକାର ବା ଲୋକଙ୍କର ସରକାର, ଆପଣ କାମ କରନ୍ତୁ, କାମର ତଦାରଖ କରନ୍ତୁ, କାମ ଭଲ ହେଉଛି ଦେଖନ୍ତୁ, କିନ୍ତୁ କାମ କାହିଁକି ବନ୍ଦ କରିଛନ୍ତି? ବିଧାନସଭାରେ କୋଶ୍ଚିନ୍ ଆୱାର ପରେ ଜିରୋ ଆୱାର, ଜିରୋ ଆୱାର ପରେ ଆର୍ଜେଣ୍ଟ ମୋସନ୍ ଅଣାଯାଏ, ଯେଉଁଟା ମୁଲତବୀ ପ୍ରସ୍ତାବ ଅଣାଯାଏ। ମୁଲତବୀ ପ୍ରସ୍ତାବ କିଏ ଆଣେ? ନା ବିରୋଧୀ ଦଳ ଆଣେ। ଆମେ ଗୋଟେ ମୁଲତବୀ ପ୍ରସ୍ତାବ ଅନେକ ଥର ଦେଲୁଣୁ। ରାଜ୍ୟର ବ୍ଲକ ଗୁଡ଼ିକରେ ଉନ୍ନୟନ କାମ ଠପ୍, ଅର୍ଥାତ୍ ବନ୍ଦ ହୋଇଯାଇଛି, ଏବଂ ଏହି ଉନ୍ନୟନ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ତାକୁ ମାନେ ନିଷ୍ପତ୍ତି ନେଉନାହାନ୍ତି ବା ତାଙ୍କର ଆନ୍ତରିକତା ନାହିଁ। ୟା ଉପରେ ଆଲୋଚନା କରିବାକୁ ଆମେ ଦାବି ଜଣାଇଲୁ ବା ନୋଟିସ୍ ଦେଲୁ, କିନ୍ତୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିପାରୁନୁ। ଆପଣ ଦେଖିବେ ଯେତେ ବ୍ଲକ ଅଛି, ଯେତେ ମ୍ୟୁନିସିପାଲିଟିଠୁ ଆରମ୍ଭ କରି ସହରାଞ୍ଚଳ ଅଛି, ଗୋଟେ ଅଲିଖିତ ନିର୍ଦ୍ଦେଶ ଯାଇଛି ଯେ କିଛି କାମ କରନି। ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ଯାହା ସବୁ କାମ ଯାଇଛି ଲୋକମାନଙ୍କର କାମ, କେଉଁ ଗାଁରେ କୋଠ ଘର ହେବ, କେଉଁଠି ରାସ୍ତା ହେବ, କେଉଁଠି ଆଉ କ'ଣ ଉନ୍ନତିମୂଳକ କାମ ହେବ, ସେ କହୁଛନ୍ତି କାମ ହେଲେ ସେ ଗତ ସରକାର ଅମଳ ଯାଇଥିଲା ପଇସା ତ ବନ୍ଦ କର। ମୁଁ ତାଙ୍କୁ ପଚାରିବାକୁ ଚାହେଁ, କାମ ବନ୍ଦ କରି କ'ଣ ପାଇବେ ଆପଣମାନେ? ଆପଣ କହୁଛନ୍ତି ଲୋକପ୍ରିୟ ସରକାର ବା ଲୋକଙ୍କର ସରକାର, ଆପଣ କାମ କରନ୍ତୁ, କାମର ତଦାରଖ କରନ୍ତୁ, କାମ ଭଲ ହେଉଛି ଦେଖନ୍ତୁ, କିନ୍ତୁ କାମ କାହିଁକି ବନ୍ଦ କରିଛନ୍ତି? ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି କାମ ବନ୍ଦ କରିବାକୁ। ଏଇଟା ସାରା ରାଜ୍ୟରେ ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, block chairman, municipality councillor, କର୍ପୋରେଟରମାନେ, chairman ମାନେ ସମସ୍ତେ ଜାଣିଛନ୍ତି କାମ ବନ୍ଦ କରିବାକୁ ଗୋଟେ ଅଲିଖିତ ନିର୍ଦ୍ଦେଶ ଅଛି। ଏଇ କଥାଟା ବିଧାନସଭାରେ ଆଲୋଚନାକୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ତିନି ଥର ଏଇ ମୁଲତବୀ ପ୍ରସ୍ତାବ ଦେଲୁଣୁ, ତାକୁ ଗ୍ରହଣ କରୁନାହାନ୍ତି। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ସେଇ ଉପରେ ଆମର ହେଉଛି ପ୍ରଶ୍ନ। ତେଣୁ ଆକୁ ଆଲୋଚନାକୁ ନିଆଯାଉ। ବିଧାନସଭାରେ ଯଦି ଆଲୋଚନା ନ ହେବ ଆଉ କେଉଁଠି ହେବ? ବିଧାନସଭା ଚାଲିଛି ବୋଲି ଗୋଟେ ସୁଯୋଗ ଅଛି, ଏ କଥାକୁ ବିରୋଧୀ ଦଳ ସଭ୍ୟମାନେ ଉଠାଇବେ ଏବଂ ସରକାର ତାକୁ ଉତ୍ତର ଦେବେ। ସରକାର ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଥିବାରୁ ଏ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉନି। ସିଏ କହୁଛନ୍ତି ପବ୍ଲିକ୍ ଅର୍ଜେନ୍ସି ଯେଉଁଟା ଥିବ, ପବ୍ଲିକ୍ ଅର୍ଜେଣ୍ଟ ମ୍ୟାଟର, ଏଇଟା ଅର୍ଜେଣ୍ଟ ମ୍ୟାଟର ନୁହଁ। ସବୁ ଏରିଆରେ କାମ ହେବା ଦରକାର, ଏଇଟା ମ୍ୟାଟର ନୁହଁ। ଆଉ ତାଙ୍କର ଗୋଟେ ମ୍ୟାଟର ହେଉଛି ପବ୍ଲିକ୍ ଅର୍ଜେଣ୍ଟ, ମାନେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି ଗୋଟେ ଘଟଣା ଘଟିଯାଇଛି, ପେପରରେ ଦୁଇଟା ବାହାରି ପଡ଼ିଛି, ସେଇଟା ହେଲା ପବ୍ଲିକ୍ ଅର୍ଜେଣ୍ଟ। ସେ ଆଗ ବ୍ୟାଖ୍ୟା କରୁନାହାନ୍ତି। 314 ବ୍ଲକରେ 50,000 ଗାଁରେ କାମକୁ ଠପ୍ କରିଦେଇଛନ୍ତି। ସବୁଠି ଜନ ଅସନ୍ତୋଷ ବଢ଼ିଛି, ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ବଢ଼ିଛି, ସେ ସେଇଟାକୁ ବୁଝିପାରୁନାହାନ୍ତି। ଏଇଟା ଅର୍ଜେଣ୍ଟ ମ୍ୟାଟର ନା କେଉଁଟା ଅର୍ଜେଣ୍ଟ ମ୍ୟାଟର? ଏଇଟା ଏଣ୍ଟାୟାର ଷ୍ଟେଟ୍ର କଥା। ତ ସେ କ'ଣ ଇଣ୍ଟରପ୍ରିଟ୍ କରୁଛନ୍ତି, କେଉଁ ବିଷୟରେ ବିଶ୍ଳେଷଣ କରୁଛନ୍ତି ତାଙ୍କୁ ଜଣା। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆମର ପ୍ରଶ୍ନ ହେଉଛି ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ବିରୋଧୀ ଦଳ ପ୍ରଶ୍ନ କରି ତୁମେ ଉତ୍ତର ଦେବ, ଉତ୍ତର ଦେବା ପୂର୍ବରୁ ତାକୁ ଗ୍ରହଣ କରାଯାଉନି କାହିଁକି? ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ କରାଯାଉନି? ଆମର ଗୋଟାଏ ପ୍ରଶ୍ନ।